ସୁପ୍ରଭାତମ ପିଲାମାନେ, ଚତୁର୍ଥ ଗଣିତ କୁହୁକ ପୃଷ୍ଠା 55-56 ଯାଇଥିଲା। ଆଜି 57 ପୃଷ୍ଠା ଖୋଲିବା। ଦେଖିବା 4 ନମ୍ବର ହେଲା ଖାଲି ଘର ପୂରଣ କର। ଏଇଟା ଗୋଟେ ସାରଣୀଟେ ଦେଇଛି, ସେଇ ଅନୁଯାୟୀ ଆମେ ସଂଖ୍ୟା ଗୁଡ଼ିକୁ ଦେଖି ଦେଖି ତାକୁ ଫିଲ୍ ଅପ୍ କରିବା। ଧର ହେଲା 996, 997, ତାମାନେ କ'ଣ ଜାଣିଲେ? କ'ଣ 1-1 ବଢ଼ି ବଢ଼ି ଯାଇଛି, ଲେଖିଲେ କେମିତି? 996, 997, 998, 999, 999 ପରେ ହେଇଯିବ 1000। ତାପରେ 1000, 1001 ବି ଛାଡ଼ି ଦେଇଥିଲେ, 1000 ପରେ 1001, ତାପରେ 1002, 1003, 1004, 1005, 1006, 1007, 1008। କେତେଟା ହେଲା? 1, 2, 3, 4, 5, 6, 7, 8, 9, 10, 11, 12, 13। ଏଠି ଦେଖିବ 13 ହର, 1, 2, 3, 4, 5, 6, 7, 8, 9, 10, 11, 12, 13, 13 ହର। ତାହେଲେ ଏଇଭଳି ଭାବେ ଆମେ ଏଇଟା କରିପାରିବୁ। ଏଠି ଦେଖ ଦେଲା 1009, ମାନେ 1009 ମାନେ, ତାପରେ 1010, 1011, 1012, 1013, 1014, 1015, 1016, 1017, 1018, 1019, 1020, 1021। ମାନେ ଏଠି ସେଇ ଅଙ୍କ ରହିଗଲା। ଏଠି ଦେଖ ଗୋଟେ ମଝିରେ ଗୋଟେ ସଂଖ୍ୟାଟେ ଦେଇଛି, ତାର ଆଗକୁ ଦେଇନି କି ପଛକୁ ଦେଇନି, ତ ଏଇଟା ଆମେ କେମିତି ଲେଖିବା? ନା 1028 ଦେଇଛି, ତା ପୂର୍ବ ସଂଖ୍ୟା 1027, 1026, 1025, 1024, 1023, 1022। ତାହେଲେ 1022, 1023, 1024, 1025, 1026, 1027, 1028, 1029, 1030, 1031, 1032, 1033, 1034। ତାହେଲେ 34 କୋଟି ଟଙ୍କା ହେଲା। ତୁମେ ଏଗୁଡ଼ିକ ସବୁ ସେଇଭଳି ଭାବେ ଏମିତି ଏମିତି ତଳକୁ ତଳ ଲେଖିପାରିବା, ସାରଣୀ କରିବାନି, କିଛି ଆବଶ୍ୟକ ନାହିଁ। ତାପରେ 5 ନମ୍ବର ଦେଖିବ, ଲେଖାଥିବା ସଂଖ୍ୟା ଗୁଡ଼ିକ ଦେଖ, ସେପରି ଖାଲି ଥିବା ଘରେ ସଂଖ୍ୟା ଲେଖ। ସେଟା ହେଲା 1724, 1725। ତାହେଲେ ଜାଣିଲେ ଏଠି 1-1 ବଢ଼ି ବଢ଼ି ଯାଇଛି, ତାହେଲେ ଆମେ ସେମିତି ଲେଖିପାରିବା 1724, ତାପରେ 1725, ତାପରେ ଡ୍ୟାସ୍ ଦେଇଛି, ତାହେଲେ 1726, 1727, 1728, 1729, ତାପରେ ଡ୍ୟାସ୍ରେ 1730। ଏଇଭଳି ଭାବେ ତାକୁ ଆମେ ବିନା ସାରଣୀରେ ଆମେ ସିଧା ସିଧା ଲେଖିପାରିବା। ଏଠି ତ ହେଲା 2500, ଏଠି 2506, 2501 ବା 2501, 2501, 2502, 2503, 2504, 2505, 2606। ଏଗୁଡ଼ିକ ସେମିତି ଦେଇଛି। ଏଠି ଦେଖ ଦେଲା 4002, ଆଉ କିଛି ଦେଲାନି। ତୁମେ 4002 ମାନେ କେତେ ହେବ? ଯେ 4001, 4000, 3999, 3998। ଏଠି ସେମିତି ହେଲା ଦେଖ 5723, ତା ପିଛାକୁ ତାହେଲେ ତା ପୂର୍ବ ସଂଖ୍ୟା ସବୁ ଆସିବ 5782, 5781, 5780, 5779, 5778, 5777। ଏଇଭଳି ଭାବେ କ'ଣ କରିବା? ଏଗୁଡ଼ିକୁ ଆମେ ଫିଲ୍ ଅପ୍ କରିବା। ତାପରେ 6 ନମ୍ବର ଦେଖ, ହେଲେ ପଞ୍ଚାୟତର ନାମ, ଲୋକ ସଂଖ୍ୟା ଆଉ ସଂଖ୍ୟାର ନାମ ଦେଲା ଗୋବିନ୍ଦପୁର। ଆମେ ଲେଖିବା କେମିତି? ଆମେ ଲେଖିଲେ ଗୋବିନ୍ଦପୁର, ଗୋବିନ୍ଦପୁର ଲୋକ ସଂଖ୍ୟା କେତେ? ଧର 5003 ଅଛନ୍ତି, ଲେଖିଲେ 5003। ତାକୁ ତା ସଂଖ୍ୟା ନାମଟା ଲେଖିବା, ଯେ 5003, 5003। ଏଭଳି ଭାବେ ଏଇ ସଂଖ୍ୟା ଗୁଡ଼ିକ ସବୁ ଲେଖିପାରିବା। ତାପରେ 7 ନମ୍ବର ଦେଖିବା, ତ ଯେକୌଣସି 5-4 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବା, 5-4 ଅଙ୍କ ବିଶିଷ୍ଟ ଯାହା ପ୍ରତ୍ୟେକ ଅଙ୍କ ସମାନ ଗଠନ କରିଥିବା ସଂଖ୍ୟା ଗୁଡ଼ିକୁ ଅକ୍ଷର ଲେଖ। ଧର ଜଣେ ଲେଖିବ 1111, ଦେଖ 4 ଅଙ୍କ ବିଶିଷ୍ଟ ସଂଖ୍ୟା, ତାର ପ୍ରତ୍ୟେକ ଅଙ୍କ ସମାନ, ଏମିତି 5 ସଂଖ୍ୟା ଲେଖିବା। ଧର ଆଉ ଜଣେ ଲେଖିବ ମୋର 2, 2, 2, 2, ଏଗୁଡ଼ିକୁ ଅକ୍ଷର ଲେଖିବ। 1111, ଲେଖାଯିବ 1000, 111, 2222, 2000, 222। ଏଭଳି ଆମେ 5 ସଂଖ୍ୟା ଗଠନ କରିବା, 3, 3, 3, ମାନେ 4, 3, 4, 4, ତାକୁ ସବୁ ଅକ୍ଷରରେ ଲେଖିବା। 8 ନମ୍ବର ଗୋଟେ ଟେବୁଲ ଦେଇଛି, ଟେବୁଲରୁ ଯେତିକି ପାର୍ଟ ଏ ସଂଖ୍ୟାକୁ ନେଇକି ସବୁ 4 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା। ଆମେ ଯେଉଁ ସଂଖ୍ୟା ତିଆରି କଲେ ତାଙ୍କ ଭିତରେ ବଡ଼ ଆଉ ସାନ ସଂଖ୍ୟାଟିକୁ ବାଛିବା। ଧର ଜଣେ ଲେଖିପାରିବ 9, 8, 7, 6, 1, 2, 3, 6, 1, 4, 7, 8, ଏମିତି ଅନେକ ଗୁଡ଼ିଏ ସଂଖ୍ୟା ହୋଇପାରିବ। ତାଙ୍କ ଭିତରେ ଯିଏ ବଡ଼, ସବୁଠାରୁ ବଡ଼, ବଡ଼ଟା ନିଶ୍ଚିତ ହେବ 9, 8, 7, 6, ସେଇଟା ହେଲା ସବୁଠାରୁ ବଡ଼, 9876। ସବୁଠୁ ସାନ ସଂଖ୍ୟା କିଏ ହେବ? ନା 1000, 200, 3, 4, 34।
ତମେ ଏତିକି ରହିଲା ଘର କାମ 4, 5, 6, 7, 8 4 ରୁ 8 ନମ୍ବର ଏତିକି କରି ହ୍ୱାଟ୍ସଆପ୍ ନମ୍ବର 8899551 6625 ନମ୍ବରରେ ପଠାଇବା।